ନମସ୍କାର। ଆପଣ ପ୍ରଶ୍ନ କରିଥିଲେ, ବୟସ ହେଉଛି 32 ବର୍ଷ। ଆପଣ ଯେତେବେଳେ ୟଙ୍ଗ ଏଜ୍ରେ ଥିଲେ, ବାପା ଆପଣଙ୍କୁ ତାଙ୍କ ଫ୍ୟାମିଲି ଫୁଡ଼୍ ସପ୍, ଯେଉଁଟା ଫାଷ୍ଟଫୁଡ଼୍ ସପ୍, ସେଇଟା ଆପଣଙ୍କୁ ଦେଇଥିଲେ, କହିଲେ ନେଇକି ଚଳା। ତାପରେ ଆପଣ ସେଇଟାକୁ ବହୁତ ଭଲ ଚଳେଇଲେ, ତାପରେ ତାକୁ ଗୋଟେ ଏସି ରେଷ୍ଟୁରାଣ୍ଟ ବି କଲେ, ତାପରେ ବହୁତ ପଇସାପତ୍ର ଖର୍ଚ୍ଚ କଲେ, ଏତେ ଖର୍ଚ୍ଚ କଲେ ଯେ ବର୍ତ୍ତମାନ ପୁଣି ଅସୁବିଧା ହେଇଛି। ଏବଂ ଆପଣଙ୍କୁ ପୁଣି ଯାଇକିନା ପୁଣି ହୁଏତ ପୁଣି ବସିବାକୁ ପଡ଼ିବ ଆଉ ଥରେ ସେଇ ପୁରୁଣା ଫାଷ୍ଟଫୁଡ଼୍ ସପ୍ରେ, ଯେଉଁଟାକି ହୁଏତ ଆପଣଙ୍କୁ ବହୁତ ମାନସିକ ଭାବେ ଚାପ ପକାଉଛି। ଏଠି ମନେ ରଖନ୍ତୁ, ଦୁନିଆରେ ଦୁଇ ପ୍ରକାର ସଫଳ ଲୋକ ଥାଆନ୍ତି। ପ୍ରଥମ କିଏ, ମାନେ ଯେଉଁମାନେ ପରିଶ୍ରମ କରନ୍ତି, କାମ କରନ୍ତି, ସଫଳ ହୋଇଯାଆନ୍ତି, ତାପରେ ବି ଏତେ ବଡ଼ ହେଲା ପରେ ପୁରୁଣା ଲୋକଙ୍କୁ ମନେ ରଖିଥାନ୍ତି, ମାନେ ନିଜର ସାଙ୍ଗ, ସ୍କୁଲ ସାଙ୍ଗ ହେଉ, ସେ ସାଙ୍ଗମାନଙ୍କ ସାଙ୍ଗରେ ସେ ଥିଲେ ତାଙ୍କୁ ମନେ ରଖିଥାନ୍ତି। ବାପା ମାଆ, ଘର, ଫ୍ୟାମିଲି ଲୋକ ତାଙ୍କୁ ଭୁଲନ୍ତିନି, ସେମାନଙ୍କୁ କହନ୍ତି ଗ୍ରାଉଣ୍ଡେଡ଼୍ ହିଁ ରହନ୍ତି ବା ମାଟି ତଳେ ରହନ୍ତି, ସବୁବେଳେ ଗୋଡ଼ଟା ମାଟି ଉପରେ ଥାଏ। ସେକେଣ୍ଡ ଟାଇପ୍ର ଲୋକ, ଥରେ ସଫଳ ହେବା ଆରମ୍ଭ କଲା ପରେ ସେମାନେ ପୁରୁଣା ସାଙ୍ଗକୁ ସବୁ ଭୁଲିଯାଆନ୍ତି, କ'ଣ ହୁଏ, ଆଉ ଗ୍ରାଉଣ୍ଡେଡ଼୍ ହୁଏନି, ମାଟି ଉପରେ ଗୋଡ଼ ଉଠିଯାଏ। ଉଠିଗଲେ କ'ଣ, ପାରା ଭଳିଆ ଉଡ଼ିବାକୁ ଚାହିଁବେ। ଯେତେବେଳେ ପାରା ଭଳିଆ ଉଡ଼ିବାକୁ ଚାହିଁବେ, ଉଡ଼ିଲା ବେଳକୁ ଆପଣ ପାରା ଏକା ନଥିବେ, ଆହୁରି ଥିବେ ସେଠି ପେଚା ଥିବେ, କୁଆ ଥିବେ, ମୟୂର ଭଳିଆ ସୁନ୍ଦର କିଏ ଥିବ, ଚିଲ ବି କିଏ ଥିବ, ତେଣୁ କମ୍ପିଟିସନ୍ ବି ବହୁତ ପ୍ରକାର ହୋଇଯାଏ। ହୁଏତ ସେମାନଙ୍କୁ ଆପଣ ଶୋ କରିବାକୁ, ଦେଖିବାକୁ, ତାଙ୍କଠୁ ସୁନ୍ଦର ହେବାକୁ କିମ୍ବା ଜୋରରେ ଉଡ଼ିବାକୁ ଏତେ ଜୋରରେ ଚେଷ୍ଟା କରିବେ ଯେ ଆଉ ପୁରୁଣା ଲୋକଙ୍କୁ ଭୁଲିଯିବେ, ହଠାତ୍ ପୁଣି ତଳକୁ ଖସିଯାଇ ପାରନ୍ତି, ଆଉ ସେତେବେଳେ ପୁଣି ମାଟି ଉପରେ ଚାଲିବାକୁ ଅସୁବିଧା ହେବ। ଏଇଠି ମୋର ଜଣେ କଥା ମନେ ପଡ଼ୁଛି, ଦୁଇ ଜଣ ଡାକ୍ତର ଥିଲେ, ଏକା ସ୍କୁଲରୁ ପାଠ ପଢ଼ିଛନ୍ତି, ଏକା କଲେଜରୁ, ଦୁଇ ଜଣ ଯାକ ମେଡ଼ିସିନ୍ ସ୍ପେଶାଲିଷ୍ଟ ଥିଲେ। ତାଙ୍କ ଭିତରୁ ଜଣେ ଯାଇକି ପେରିଫେରିରେ କାମ କଲେ, ଆଉ ଜଣେ କହିଲେ ନାଇଁ ମୁଁ ଏଇଠି ସହରରେ ରହିକି ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବି। ଆଉ ପ୍ରାଇଭେଟ୍ ପ୍ରାକ୍ଟିସ୍ କଲା ପରେ ତାଙ୍କ ଧୀରେ ଧୀରେ ଭଲ ଚାଲିଲା, ସେ ଗୋଟେ ବଡ଼ ହସ୍ପିଟାଲ ବି କଲେ, ପଇସା ରୋଜଗାର ହେଲା। ଧୀରେ ଧୀରେ ଆଉ ସେ ବେଶୀ ଆଉ ହସ୍ପିଟାଲ ଗଲେନି, ଅନ୍ୟମାନଙ୍କୁ କାମ ଦେଇଦେଲେ, ତାଙ୍କ ପାଇଁ ଏତେ ପଇସା ଆସିଲା। ତାଙ୍କର ଗୋଟେ ପୁଅ ଥିଲା, ଆସିଲାଣି ତ ପୁଅକୁ ବାହାରକୁ ପଢ଼େଇଦେବି, ଯାଇକିନା ପାଠ ପଢ଼ିବ। ତାଙ୍କ ପୁଅ ଯାଇକି ଆମେରିକାରେ MBA କଲା, ସେ ବହୁତ ଟ୍ୟାଲେଣ୍ଟେଡ଼ ପିଲା, ସବୁ ଠିକ୍ଠାକ୍ ଚାଲିଥିଲା। ପୁଅ ବି ସିଆଡ଼େ ଯାଇ ଚାକିରି କରିଦେଇଛି, ଭଲରେ ଅଛି। ହଠାତ୍ ତାଙ୍କର ଡେଥ୍ ହୋଇଗଲା। ପୁଅ ଶୁଣିକି ସେଟା ଦୌଡ଼ି ଦୌଡ଼ି ଆସିଲା, ତା ପାଖରେ ବି ପଇସା ଅଛି, ସେ ଜାଣିଛି ହସ୍ପିଟାଲ ଦୁଇଟା ଭଲ ଚାଲିଛି, ବାପାଙ୍କ ରୋଜଗାର ହେଉଥିଲା। ସେ କ'ଣ କହିଲେ ନାଇଁ ମୁଁ ଏସବୁ ବିକାବିକି କରିଦେଇକିନା ମୁଁ ପୁଣି ଆମେରିକା ପଳେଇବି, ମୁଁ ଏଠି ଆଉ ସମ୍ଭାଳି ରହି ରହିପାରିବିନି। ବାପାଙ୍କର ଏତେ ହସ୍ପିଟାଲ ଥିଲା, ବାପା ଡାକ୍ତର ହିସାବରେ ଭଲ ଲୋକ ଥିଲେ, ତାଙ୍କର କେତେ ନାଁ ଥିବ, ଏ ଭାବି କହିଲା ଦିନେ ଯାଇକି ମୁଁ ଦେଖିବି ହସ୍ପିଟାଲ ଦୁଇଟା ଅଛି କେମିତିଆ। ଆଗ ସେ ଯାକ ସେ ବଡ଼ ହସ୍ପିଟାଲଟା ଯେଉଁଟା ସେଠିକି ଗଲା, ଟିକିଏ ଦାଢ଼ି ଫାଡ଼ି ଛାଡ଼ି, ଯେମିତି ପୁରୁଣା ପ୍ୟାଣ୍ଟ ସାର୍ଟ ପିନ୍ଧି, ଯେମିତି ପଇସା ପତ୍ର ନାହିଁ ସେମିତି ବେଳେ ଗଲା। ସେଠି ଯାଇକିନା ସେ ତାଙ୍କର ଯିଏ ଆଟେଣ୍ଡାଣ୍ଟ ଅଛି କହିଲା ମୋର ମୁଣ୍ଡଟା ମାଡ଼ ହୋଇଯାଇଛି, ମୋତେ ଲାଗୁଛି ବହୁତ ବଡ଼ ଟେଷ୍ଟ ଫେଷ୍ଟ ଦରକାର, କ'ଣ କରିବି। ସେଠି ଯିଏ ଆଟେଣ୍ଡାଣ୍ଟ ଆସିଷ୍ଟାଣ୍ଟ ସବୁ ଥିଲେ, ଆଗ ଆପଣ ଶୀଘ୍ର ଯାଇକିନା ଆଗ 30,000 ଡିପୋଜିଟ୍ କରନ୍ତୁ, କାରଣ ଡାକ୍ତର ଦେଖିବା ପରେ ଯାଇକିନା, କାରଣ ICU ଦରକାର ହୋଇପାରେ, ତୁମକୁ ବିଭିନ୍ନ ପ୍ରକାର ଟେଷ୍ଟ କରିବାକୁ ପଡ଼ିପାରେ। ମୁଁ ଏଠୁ ଯଦି ପଇସା ନାହିଁ ଏଠୁ ଯାଆନ୍ତୁ, ଆଗ ଡାକ୍ତର ବି ଦେଖିବେନି। ଆଉ ସେଇଠୁ ହଠାତ୍ କହିଲା ଏଠି କ'ଣ ଏମିତି କ'ଣ ଚାଲିଛି, ସବୁ ଶୀଘ୍ର ବିକିଦେବା ଆଉ ଦେଖିବା, ଆଗ ଯାଇକି ଆର ହସ୍ପିଟାଲଟାକୁ ଯିବା ଦେଖିବା କ'ଣ ହେଇଛି। ସେଠି ଗଲାବେଳକୁ ସେଠି ଟିକିଏ ଛୋଟକାଟିଆ ହସ୍ପିଟାଲ, ଏତେ ଏସିପେସି ଲାଗିନି, କିନ୍ତୁ ଯାହା ହଉ ସେଠି ଆଟେଣ୍ଡାଣ୍ଟ ଆଉ ଇଏ ତାଙ୍କୁ ନେଇଗଲେ ନେଲେ। ଡାକ୍ତରଙ୍କ ଫିସ୍ ଥିଲା 500 ଟଙ୍କା, ସେ ଯାଇକିନା ଦେଖା କଲା, ଦେଖିଲା ବେଳକୁ ତାର ସେଇ ଯେଉଁ ବାପାଙ୍କ ସାଙ୍ଗ, ଯାହାଙ୍କୁ ସେ ଅଙ୍କଲ ବୋଲି କହୁଥିଲା, ସେଇ ବସିଛନ୍ତି ସେଠି, ମାନେ ବାପାଙ୍କ ସାଙ୍ଗ ଯିଏ ତା ଅଙ୍କଲ ହେବେ ସେ ସେଠି ବସିଛନ୍ତି। ଏ ସେଠୁ କହିଲା ଆରେ କାଳେ ଚିହ୍ନେବି କି ମୋତେ, ଦେଖିଲାବେଳକୁ ସେ ବି ତାଙ୍କୁ ଆଉ ଚିହ୍ନି ପାଇଲେନି। ମୁଁ କହିଲି ବାପାରେ କ'ଣ ହେଇଯିବ, ନା ଏମିତି ମୁଣ୍ଡଟା ମାଡ଼ ହେଇଗଲା, ଆଉ ଦେଖିବା ମୁଣ୍ଡ ଯଦି ମାଡ଼ ଜୋରରେ ହେଇଛି ହୁଏତ ଟେଷ୍ଟ ଫେଷ୍ଟ କରିବାକୁ ପଡ଼ିପାରେ, ଆସିଲେ ଗୋଟେ ସ୍କାନିଂ କରିଦେବା, ଦେଖିବା ବସ। ଦେଖିଲା କିନ୍ତୁ ବାହାରେ ସବୁ ଲୋକ ଖୁସି ଖାସି ଅଛନ୍ତି, ଯିଏ ଯାହାର ବୁଲୁଛନ୍ତି ଯାଉଛନ୍ତି, ତାଙ୍କର ନର୍ମାଲ କହିଲା, ସମସ୍ତେ ଖୁସିରେ ରହୁଛନ୍ତି। ଗଲା ବସିଲା ବାହାରେ, ତ
ତା'ପରେ ସେ କହିଲା ଦୁଇଟା ହସ୍ପିଟାଲ ଭିତରେ ଦେଖିଲା ଗୋଟେ ଜାଗାରେ ଏମିତି ବଡ଼ ଏସିପିସି ଲାଗିଛି, ସେ କ'ଣ ମୋତେ ଟଙ୍କା ଦେଉନଥିଲେ ପୁରେଇ ଦେଉନି, ଇଏ ତାଙ୍କ ଫିସ୍ ନେଲେ ମୋତେ କହିଲେ ମାଡ଼ ହୋଇଛି, ଯଦି ସ୍କାନିଂ କର ଦେଖିବା ତା'ପରେ ଯଦି କ'ଣ ଅସୁବିଧା ହେଇଥିବ ଦେଖିବା। ମନଟା ଟିକେ ଇଏ ରହିଲା, ତା'ପରେ ଇଏ ତ ମୁଡ଼ ମାଡ଼ ହୋଇନାହିଁ, ଇଏ ଯେଉଁ କାହିଁ ସ୍କାନିଂ କରିବ। ତା'ପରେ ଯାଇକି ପଚାରିଲା, କହିଲା ମୁଁ ଯାଇକି ଡାକ୍ତରଙ୍କୁ ଦେଖା କରିବି। ଲାଷ୍ଟକୁ ପୁରା ରହିଲା, ସବୁ ପେସେଣ୍ଟ ଗଲାପରେ ଆସିକି କହିଲା ସାର୍ ନମସ୍କାର, ଆଉ ଚିହ୍ନା ଦେଲାନି। ମୁଁ ସେଠି ଗୋଟେ ହସ୍ପିଟାଲ ଯାଇଥିଲି, ସେଠି ଦେଖିଲା ବେଳକୁ କ'ଣ ମୋତେ ଏମିତି କହିଲେ, ଆପଣ କ'ଣ ସେଠି 30,000 କହିଲେ, ଆପଣ କହିଲେ 5,000, ତାପରେ ଟେଷ୍ଟ କର ଦେଖିବା କ'ଣ ହେଇଛି, ଦୁଇଟା ଡିଫରେନ୍ସ କ'ଣ ମୁଁ ଟିକେ ଜାଣିବାକୁ ଚାହୁଁଛି। କାହିଁକିନା ମୁଁ ଏଇ ଜିନିଷଟା ଶିଖିଛି, ଏଇ ହସ୍ପିଟାଲର ଯିଏ ମାଲିକ ଥିଲେ ତାଙ୍କଠୁ ଶିଖିଛି। ମୁଁ ଯାଇକି ପେରିଫେରରେ ଚାକିରି କରିଥିଲି, ସେ ଏଠି ପ୍ରାକ୍ଟିସ୍ କରୁଥିଲେ। ଫେରିଫେରି ଚାକିରି କଲାପରେ ହଠାତ୍ ମୋ ୱାଇଫ୍ର ଡେଥ୍ ହୋଇଗଲା, ମୋର ଏତେ ମନ ଦୁଃଖ ହେଲା ମୁଁ ପଳେଇ ଆସିଲି। ଆସି ଦେଖିଲା ବେଳକୁ ଯେଉଁ ଯିଏ ଡାକ୍ତର ଥିଲେ ସେ ହେଉଛନ୍ତି ମୋ ସାଙ୍ଗ। ସେ କହିଲେ ଆ ମୋ ପାଖରେ ଏଇଠି ରହି କର, ମୁଁ ଆଉ ଗୋଟେ ଜାଗାରେ ହସ୍ପିଟାଲ କରିବି। ତା'ପରେ ତାଙ୍କର ଏତେ ଭଲ ଚାଲିଲା, ସେ ଆଉ ବେଶୀ ପେସେଣ୍ଟ ମେସିନ୍ ଦେଖିଲେନି, ଘରେ ତାଙ୍କର ବସିଲେ। ତାଙ୍କ ପୁଅ ବି ଗୋଟେ ଭଲ ଷ୍ଟୁଡ଼େଣ୍ଟ, ସେ ଏଇ ଆମେରିକାରେ ଅଛି, ତାହା ତାଙ୍କର ବିଚାର ଏବେ ଡେଥ୍ ହୋଇଗଲା। ମୁଁ ସେଇ ଅନୁସାରେ ଚଳାଉଛି ଆଉ, ଏମିତି ଜବରଦସ୍ତି ନାହିଁ, ଯିଏ ଯେମିତି କରୁଛନ୍ତି ଚାଲୁଛି ଆଉ। ସେଇଠୁ ଚିହ୍ନା ଦେଲା, ଅଙ୍କଲ ମୁଁ ହେଉଛି ସେଇ ପୁଅ ତାଙ୍କର ପରା। ଆଚ୍ଛା ଆଚ୍ଛା, ହଁ ହଁ, ଯାହା ହଉ ତୋ ବାପା ଇଏ ହେଇଗଲେ କ'ଣ କରିବୁ ଦେଖିବୁ ନା। ଅଙ୍କଲ ଟିକେ କାଲି ଆସିବେ ଆମ ସେ ଆର ହସ୍ପିଟାଲକୁ, ଟିକେ କଥାବାର୍ତ୍ତା ହେବା ଆଉ। ଇଏ ଭାବିଲେ ମୋତେ ହସ୍ପିଟାଲ ଦୁଇଟା ବିକିବାକୁ ଆସିଛି, ସେଥିପାଇଁ ମୋତେ କଥା ହେବ ଡାକିରୁ। ତା ପରଦିନ ଗଲେ ସେଠିକି, ସେଠି ଯାଇକି ସେ ଆର ହସ୍ପିଟାଲର ଯିଏ ସିଇଓ, ସେଠି ତ ଡାକ୍ତର ତ ନଥିଲେ, ସିଇଓ ତାଙ୍କୁ ଡାକିଲେ। ମୁଁ ଦୁଇଟାକୁ ହସ୍ପିଟାଲ ବିକିଦେବାକୁ ଆସିଥିଲି, କିନ୍ତୁ ଦେଖିଲି ଏଇ ଯିଏ ମୋ ଅଙ୍କଲ ହେବେ, ସେ ଯେତେବେଳେ ଦୁଃଖରେ ଥିଲେ, କଷ୍ଟରେ ଥିଲେ, ଅସୁବିଧାରେ ଥିଲେ, ସେଠୁ ଯାହା ଶିଖିଛନ୍ତି ତାଙ୍କ ପୁରୁଣା ସାଙ୍ଗମାନଙ୍କୁ ଛାଡ଼ିନାହାନ୍ତି, ଏବଂ ଯେଉଁଭଳି ଚିକିତ୍ସା ସେତେବେଳେ ବି କରୁଥିଲେ, ଏତେ ବର୍ଷ ପରେ ସେଇଭଳିଆ ଚିକିତ୍ସା କରୁଛନ୍ତି। ତାଙ୍କ ପୁରୁଣା ଦୁଃଖକୁ, ପୁରୁଣା କଷ୍ଟକୁ ସେ ଭୁଲିନାହାନ୍ତି, ସେହି ଅନୁସାରେ ସେ ରଖିଛନ୍ତି। ସେଠୁ ବି ତାଙ୍କ ପାଖକୁ ସମସ୍ତେ ଖୁସିରେ ଆସୁଛନ୍ତି, ସେମିତି ରହିଛନ୍ତି। କିନ୍ତୁ ଏଠି ଆପଣମାନେ ତ ଯେତେବେଳେ ସଫଳ ହେଲେ, ଆଉ ସେସବୁ ପୁରୁଣା ଜିନିଷ ଭୁଲିଗଲେ? ଇଏ କିନ୍ତୁ ପୁରୁଣା ଜିନିଷ ଭୁଲିନାହାନ୍ତି, ସଫଳ ହେଲା ପରେ ଇଏ କ'ଣ ଚାହିଁଥିଲେ ନିଜେ ଗୋଟେ ବଡ଼ ହସ୍ପିଟାଲ କରିପାରିନଥାନ୍ତେ? ଇଏ ବାପାଙ୍କ ଅନୁସରଣରେ ସେମିତି କରିବାକୁ ଚାହିଁଲେ। ମୁଁ ଆଉ ଦୁଇଟାକୁ ହସ୍ପିଟାଲ ବିକିବି ନାହିଁ, ଅଙ୍କଲ ଆପଣ ଦୁଇଟାକୁ ସମ୍ଭାଳନ୍ତୁ, ଯାହା ଲାଭ କେତେ ହେବ ମୋତେ ଦେବେ, ଲସ୍ ଦେବେ, ନହେଲେ ଆପଣ ଇଚ୍ଛା ଯାହା କରିବେ କରିବେ, ମୋ ପାଖରେ ବି ପଇସା ଅଛି, କିଛି ଅସୁବିଧା ନାହିଁ। ଏଥିରୁ ଆମେ ବୁଝିବା କଥା ଯେ ଯେତେବେଳେ ଆମେ ସଫଳ ହେବା, ତା ପାଇଁ ପୁରୁଣା ଜିନିଷକୁ କେବେ ଛାଡ଼ିବା ନାହିଁ, କେବେ ନା କେବେ କିଛି ସେ ଆମକୁ ସାହାଯ୍ୟ କରିବ, ଆଉ କେବେ ଖରାପ ଲାଗିବନି ଆମ ପୁରୁଣା ଜାଗାକୁ ପୁଣି ଫେରି ଆସିବାକୁ। ସେମାନଙ୍କୁ ଯେତେ ସଫଳ ହୁଅନ୍ତୁ, ଗୋଡ଼ଟା ସବୁବେଳେ ମାଟି ଉପରେ ରହିବା ଉଚିତ, ଉଡ଼ିବା ଉଚିତ ନୁହେଁ। ନମସ୍କାର।